ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ପଞ୍ଚାୟତର କୋରାବନ୍ଦୀ ଗ୍ରାମରୁ ଏକ ବନ୍ଦ ଥିବା ଘର ଭିତରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରାଯାଇଥିବା ମୃତଦେହଟି କୋରାବନ୍ଦୀ ଗ୍ରାମର ସ୍ୱର୍ଗତ ସୁଲଭ ଭୂଆଙ୍କ ପୁଅ ସୁବାସ ଭୂଆଁ ବୟସ 55 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସୁବାସ ଦୀର୍ଘ ବର୍ଷ ଧରି ନିଜ ପରିବାରଠାରୁ ଅଲଗା ହୋଇ ଗ୍ରାମ ମୁଣ୍ଡରେ ଏକ ଘର କରି ଏକୁଟିଆ ରହୁଥିଲେ। ଆଜି ସକାଳୁ ସେହି ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବାର ଜାଣି କୋରେଇ ପୋଲିସକୁ ଖବର ଦିଆଯାଇଥିଲା। କୋରେଇ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତରପଟୁ ବନ୍ଦ ଥିବା କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲେ। କେଉଁଦିନ ମୃତ୍ୟୁ ଘଟିଲା ଜଣାପଡ଼ିନଥିଲେ ମଧ୍ୟ ଶବଟି ପଚିଯାଇ ପ୍ରବଳ ଦୁର୍ଗନ୍ଧ ହେଉଥିଲା। ଏନେଇ ତାର ପୁଅ କାଳନ୍ଦି ଭୂଆଁ ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କୋରେଇ ପୋଲିସ କେସ୍ ନମ୍ବର 8/23 ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଶବକୁ ନାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି କୋରେଇ ଥାନା ଅଧିକାରୀଣୀ ପ୍ରକାଶ କରିଛନ୍ତି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।